ନମସ୍କାର, ମୁଁ ରାଜେଶ ତ୍ରିପାଠୀ ଆପଣମାନଙ୍କ ସାମ୍ନାରେ ଏକ ନୂଆ ଅଧ୍ୟାୟ ନେଇ ଆସିଛି ଜାଗ୍ରତ ଜନତାରେ। ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ସେୟାର କରନ୍ତୁ ଓ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆସିବା ପ୍ରସଙ୍ଗକୁ। କଂଗ୍ରେସ, କଂଗ୍ରେସ 134 ବର୍ଷର ଏକ ରାଜନୈତିକ ଦଳ। ଦେଶ ସ୍ୱାଧୀନ ହେବା ପରେ ଭାରତ ଦେଶକୁ ତଥା ଦେଶର ବିଭିନ୍ନ ରାଜ୍ୟକୁ ବର୍ଷ ବର୍ଷ ଧରି ଶାସନ କରି ଆସୁଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଆଜି ଏହି କଂଗ୍ରେସ ଦଳ ଦେଶରେ ତଥା ରାଜ୍ୟମାନଙ୍କରେ ମଧ୍ୟ ତିଷ୍ଠି ରହିବା ପାଇଁ ସଂଘର୍ଷ କରି ଆସୁଛି। ଦିନ ଥିଲା, ଦେଶର ସମସ୍ତ ଆଦିବାସୀ, ଦଳିତ ଓ ଗରିବ ଶ୍ରେଣୀର ଲୋକେ କଂଗ୍ରେସ ଦଳକୁ ଗୋଟେ ମନ୍ଦିର ସହିତ ତୁଳନା କରୁଥିଲେ। ଯେହେତୁ କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ, ତା ସହିତ ଏଠାରେ ସାଧାରଣ ବର୍ଗର ଲୋକ ହୁଅନ୍ତୁ ବା ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ସେମାନେ କଂଗ୍ରେସ ସହିତ ଗାନ୍ଧୀ ନେହେରୁ ପରିବାରଙ୍କୁ ମଧ୍ୟ ପ୍ରାଣ ଭରି ଭଲ ପାଉଥିଲେ। ସେଥିପାଇଁ ଚାରିଆଡ଼େ ବିପର୍ଯ୍ୟୟ ସୃଷ୍ଟି ହେଲେ ମଧ୍ୟ, ଯେତେବେଳେ ଏମର୍ଜେନ୍ସି ହେଲା, ଏମର୍ଜେନ୍ସି, ଇନ୍ଦିରା ଗାନ୍ଧୀ ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର କଲେ, ସେତେବେଳେ ତା ପରବର୍ତ୍ତୀ ଯେଉଁ ନିର୍ବାଚନ ହେଲା, ସେତେବେଳେ କଂଗ୍ରେସ ସାରା ଭାରତରେ ମୂଳ ପଛ ହେଇଗଲା। ଓଡ଼ିଶାରେ ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ କୋରାପୁଟ ଜିଲ୍ଲାରେ ସେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗିରିଧର ଗମାଙ୍ଗ ସଂସଦକୁ ଯାଇଥିଲେ ସାଂସଦ ହେଇକି। 2000 ମସିହାରେ ମଧ୍ୟ ସାରା ଓଡ଼ିଶାରେ ବିଜେଡ଼ି, ବିଜେପି ପ୍ରାୟ ଜିଲ୍ଲାରେ କଂଗ୍ରେସକୁ ମୂଳପୋଛ କରିଦେଇଥିବା ବେଳେ କୋରାପୁଟ ଜିଲ୍ଲାରେ କିନ୍ତୁ ଖେଳ 19-20 ଥିଲା। କିନ୍ତୁ ଧୀରେ ଧୀରେ ବିଜେଡ଼ି ତା'ର ସଂଗଠନକୁ ସେତେବେଳେ ଏଭଳି ସୁଚିନ୍ତିତ ଭାବେ ସଂଗଠିତ କରିକି ଆସିଲା, ତା'ର ଫଳସ୍ୱରୂପ ଆଜି କୋରାପୁଟ ଜିଲ୍ଲାରେ ପାଞ୍ଚଟି ଆସନରୁ ଚାରୋଟି ଆସନରେ ବିଜେଡ଼ି ଜୟଲାଭ କରିଛି, ଜୟପୁରକୁ ଛାଡ଼ିଦେଲେ। ଅବଶ୍ୟ ଅପ୍ରତ୍ୟାଶିତ ଭାବରେ ଖୁବ୍ କମ୍ ଭୋଟ ବ୍ୟବଧାନରେ କଂଗ୍ରେସର ସପ୍ତଗିରି ଉଲ୍ଲାକା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ଆଖିକୁ ଯାହା ଦେଖାଯାଉଥିଲେ ମଧ୍ୟ କୋରାପୁଟ ଜିଲ୍ଲାରେ କଂଗ୍ରେସର ଯେଉଁ ସଂଗଠନକୁ ଆମେ ଦୟନୀୟ ଅବସ୍ଥାରେ ରହିଛି ବୋଲି ହିଁ ଏବେ କହିବା। ବିଜେପିକୁ ଆମେ କହିପାରିବା ନାହିଁ, କାରଣ କୋରାପୁଟ ଜିଲ୍ଲାରେ ବିଜେପିର କେବେ ମଧ୍ୟ ପ୍ରାଧାନ୍ୟ ନଥିଲା। ଯାହା କିଛି ଟିକେ ଥିଲା ବିଜେଡ଼ି ବିଜେପି ମେଣ୍ଟରେ। ଆଜି ଏମିତି ଅବସ୍ଥାକୁ ଆସିଯାଇଛି, ବିଜେପି କଂଗ୍ରେସ ସହିତ ଟକ୍କର ଦେଇ କଂଗ୍ରେସଠୁ ଆଗକୁ ବଢ଼ିବା ପାଇଁ ମଧ୍ୟ ସିଏ ସକ୍ଷମ ହୋଇଗଲା ଭଳି ଲାଗୁଛି। ବର୍ତ୍ତମାନ କଂଗ୍ରେସ ଜିଲ୍ଲାର ସଭାନେତ୍ରୀ ହେଉଛନ୍ତି ମୀନାକ୍ଷୀ ବାହିନୀପତି। ତାଙ୍କ ସ୍ୱାମୀ ତାରାପ୍ରସାଦ ବାହିନୀପତି ଆମର ଜୟପୁର ବିଧାୟକ ଅଛନ୍ତି। କହିବାକୁ ଗଲେ, ଯେଉଁ କୋରାପୁଟ ଜିଲ୍ଲାରେ ସଂଗଠନ କଂଗ୍ରେସର ଏମିତି ଥିଲା, ସେତେବେଳେ ନେତା ଏଇଟା ବି କହିବାକୁ ଭୁଲୁ ନଥିଲେ ଯେ ତାଙ୍କ ଜୋତା ଠିଆ କଲେ ମଧ୍ୟ କଂଗ୍ରେସରୁ ସିଏ ଜିତିଯିବ। ହେଲେ ଆଜି ସେ ଅବସ୍ଥା ନାହିଁ। କୋରାପୁଟ ଜିଲ୍ଲାର କଂଗ୍ରେସ ସଂଗଠନ ଯଦି ଆଜି ଆମେ କହିବା, ତାହେଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଆଖପାଖରେ ହିଁ ସଂଗଠନଟା ଘୁରି ବୁଲୁଛି। ଯେତେବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀଟା 2009 ମସିହାରେ ସଂରକ୍ଷିତ ହୋଇଗଲା, କୋରାପୁଟରେ ବିଧାୟକ ଥିବା ତାରାପ୍ରସାଦ ବାହିନୀପତି ଜୟପୁର ଉପରେ ଆଖି ପକାଇଲେ। ସିଏ ଜୟପୁର ଆସି ସଂଗଠନ କଲେ। ସେ ଭାବିଥିଲେ ତ ନିଶ୍ଚିତ ଥିଲେ ସେ କଂଗ୍ରେସରୁ ଟିକେଟ୍ ପାଇଯିବେ। କିନ୍ତୁ ହଠାତ୍ ସିଏ ଦେଖାଗଲା ତାଙ୍କୁ କଂଗ୍ରେସରୁ ଟିକେଟ୍ ମିଳିଲା ନାହିଁ। ସେଥିପାଇଁ ସେ ବାଧ୍ୟ ହେଇ ବିଜେପି ଟିକେଟ୍ରୁ ନିର୍ବାଚନ ଲଢ଼ିଲେ। କିନ୍ତୁ ସେତେବେଳେ ଗୋଟେ ଜୋରଦାର ଲଢ଼େଇ ହେଇଥିଲା ଏବଂ ବହୁତ କମ୍ ଭୋଟରେ ମଧ୍ୟ ସେ ହାରି ଯାଇଥିଲେ। ତାପରେ କଂଗ୍ରେସ ତାଙ୍କୁ ଫେରାଇ ଆଣିଲା। 2014ରେ ତାଙ୍କୁ ପୁଣି ଟିକେଟ୍ ଦେଲା। ଆଉ 2014ରେ ସମସ୍ତଙ୍କୁ ଚକିତ କରି କଂଗ୍ରେସର ଭରସା ରଖି ସେ 2014 ନିର୍ବାଚନ ଜିଣିଗଲେ। ତାରାବାବୁଙ୍କର ରାଜନୀତିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆପେ ବଞ୍ଚିଲେ ବାପର ନାଁ। 2019 ନିର୍ବାଚନ ପୂର୍ବରୁ ବି କଂଗ୍ରେସ ଦଳ ତାଙ୍କୁ କମ୍ ଅପଦସ୍ଥ କରିନାହିଁ। କିନ୍ତୁ ରୋକଠୋକ୍ କଥାରେ ବିଶ୍ୱାସ କରୁଥିବା ତାରାପ୍ରସାଦ ବାହିନୀପତି ଜୟପୁରରୁ ପୁଣି କଂଗ୍ରେସ ଟିକେଟରେ ଲଢ଼ିଲେ। ଖାଲି ତ ଲଢ଼ିଲେ ନାହିଁ, ସେ ଜିତିଲେ ମଧ୍ୟ। କିନ୍ତୁ ଏଥର ଜିଲ୍ଲାର ଚାରୋଟି ଯାକ ଆସନ କଂଗ୍ରେସ ହାତଛଡ଼ା କଲା। ଏମିତିକି ବହୁ ବର୍ଷ ପରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ବି କଂଗ୍ରେସ ମୂଳପୋଛ ହୋଇଗଲା। ବର୍ତ୍ତମାନ କୋରାପୁଟ ଜିଲ୍ଲା କଂଗ୍ରେସର ଅବସ୍ଥା ଯାହା, କଂଗ୍ରେସର ସଂଗଠନ କହିବାକୁ ଗଲେ ତାରାପ୍ରସାଦ ବାହିନୀପତି is equal to Congress ସଂଗଠନ। ବିଜୁ ଜନତା ଦଳର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କୁ ଦୁଇ ଦୁଇ ଥର ପରାଜିତ କରିବା ପରେ କଂଗ୍ରେସ ମଧ୍ୟ ଭାବିନେଲା ଯେ ବାହିନୀପତି ପରିବାରକୁ ଛାଡ଼ିଦେଲେ କୋରାପୁଟ ଜିଲ୍ଲାରେ କଂଗ୍ରେସ ସଂଗଠନ ଅସମ୍ଭବ। ଏମିତିକି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଓଡ଼ିଶା ରାଜ୍ୟ କଂଗ୍ରେସର ସଭାପତି କରିବା ପାଇଁ ମଧ୍ୟ ବେଳେବେଳେ କଥା ଉଠୁଛି। ତାଙ୍କୁ କଂଗ୍ରେସ ଦଳର କିଛି ନେତା, କର୍ମୀ, କାର୍ଯ୍ୟକର୍ତ୍ତା ମଧ୍ୟ କହୁଛନ୍ତି। କୋରାପୁଟ ଜିଲ୍ଲାରେ କଂଗ୍ରେସରେ ନେତାଙ୍କର ଅଭାବ ଯେ ଏହା କହିବା ଭୁଲ ହେବ, କିନ୍ତୁ ଯେଉଁଭଳି ଭାବରେ ସେମାନେ ସାମ୍ନାକୁ ଆସିବା କଥା, ସେମିତି ସେମାନେ ଆସିପାରୁନାହାନ୍ତି। କାହିଁକି କଂଗ୍ରେସର ଅଧିକାଂଶ ପୁରୁଖା ନେତା ପରଦା ପଛରେ ଲୁଚି ଯାଉଛନ୍ତି, ତାହା ଗୋଟେ ବିଚାର କରିବାର କଥା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କର ପୁତ୍ର ବୀରେନ ମୋହନ ପଟ୍ଟନାୟକ କଂଗ୍ରେସରେ ଅଛନ୍ତି, କିନ୍ତୁ ସେ କୌଣସି କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି। ସେପଟେ ଚନ୍ଦ୍ରଶେଖର ମାଝୀ କୋଟପାଡ଼ରେ ନିର୍ବାଚନ ଲଢ଼ି ହାରିଯାଇଥିଲେ। ତା ପୂର୍ବରୁ ସେ ବିଧାୟକ ଥିଲେ କୋଟପାଡ଼ର। ଅବଶ୍ୟ ସେମାନେ ନିର୍ବାଚନ ଲଢ଼ିବା ଲୋକ। ସେମାନେ ଯେତେବେଳେ ହାରିଯାଆନ୍ତି, ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ନ୍ତି। ବୋଧେ ଚନ୍ଦ୍ରଶେଖର ମାଝୀ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀକୁ ସଜାଡ଼ିବା ପାଇଁ ଲାଗିଥିବେ, ସେ କିଛି ଅଲଗା କଥା। ତାପରେ ଆସିବା ଅନ୍ୟ ଜଣେ ପୁରୁଖା ନେତା, ପୂର୍ବତନ ବିଧାୟକ ନିମାଇ ସରକାର। ସିଏ ମାଲକାନଗିରିରେ ବିଧାୟକ ଥିଲେ ଏସ୍ସି କୋଟାରୁ। କିନ୍ତୁ ଯେତେବେଳେ ମାଲକାନଗିରି ଆଦିବାସୀମାନଙ୍କ ପାଇଁ ବିଧାନସଭା ନିର୍ବାଚନ ମଣ୍ଡଳୀଟା ସଂରକ୍ଷିତ ହୋଇଗଲା, ସେ ବହୁତ ଆଶା ନେଇକରି କୋରାପୁଟ ନିର୍ବାଚନ ମଣ୍ଡଳୀରେ ଦୃଷ୍ଟି ରଖିକି ସେ କୋରାପୁଟରେ ଆସି ରହିଲେ। ଯେହେତୁ ସେ କୋରାପୁଟରେ ଆସିକି ରହିଲେ, କିନ୍ତୁ ଟିକେଟ୍ ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ। ବାହାରକୁ ନ ଗଲେ ଜଣାପଡ଼ିଲେ ମଧ୍ୟ ସେ ଭିତରେ ଭିତରେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଆଜି ଯାଏଁ ସେ ଟିକେଟ୍ ପାଇପାରି ନାହାନ୍ତି ଓ ସିଏ ବି ଆଉ ସେଭଳି ଆଖିକୁ କୋରାପୁଟ ଜିଲ୍ଲାରେ ଦେଖାଯାଉନାହାନ୍ତି। ଆଉ ଜଣେ ଚର୍ଚ୍ଚିତ ଚେହେରା ଥିଲେ କୋରାପୁଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୃଷ୍ଣ ସଗରିଆ। କୃଷ୍ଣବାବୁ ଜଣେ ଉଚ୍ଚ ଶିକ୍ଷିତ ନେତା, କିନ୍ତୁ ତାଙ୍କର କିଛି ଭୁଲ ନିଷ୍ପତ୍ତି ଯୋଗୁଁ ସିଏ ଆଜି ଆଉ କଂଗ୍ରେସରେ ତ ସିଏ ଏବେ ନାହାନ୍ତି, କଂଗ୍ରେସରେ ତ ନାହାନ୍ତି, କିନ୍ତୁ ସିଏ କଂଗ୍ରେସରେ ବେଳେବେଳେ ଶୁଣାଯାଉଛି ସେ କଂଗ୍ରେସରେ ଆସି ଯୋଗ ଦେବେ, କେତେବେଳେ ଶୁଣାଯାଉଛି ବିଜେଡ଼ିରେ ଯୋଗ ଦେବେ। କିନ୍ତୁ ବର୍ତ୍ତମାନ ତାଙ୍କର ସବୁ ଅସ୍ପଷ୍ଟ ଏବଂ ଯେହେତୁ ସେ କଂଗ୍ରେସରେ ନାହାନ୍ତି, ବର୍ତ୍ତମାନ ତାଙ୍କ ବିଷୟରେ, ଏ କଂଗ୍ରେସ ସଂଗଠନ କଥା ତାଙ୍କ ବିଷୟରେ ତାଙ୍କୁ କିଛି କହିବା ନାହିଁ। ସେମିତି ଆଉ ଜଣେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ସେ ମଧ୍ୟ ହଠାତ୍ କରି ଥରେ ଟିକେଟ୍ ପାଇଯାଇଥିଲେ। 1995 ମସିହାରେ ବିଧାୟକ ହେଇଥିଲେ। ଆଉ ବିଧାୟକ ହେବା ପରେ ସିଏ ମଧ୍ୟ କୋରାପୁଟ ଜିଲ୍ଲାର ଦାୟିତ୍ୱ କେବେ ନେଇନାହାନ୍ତି କିମ୍ବା କୋରାପୁଟ ଜିଲ୍ଲାରେ ସେ ଚର୍ଚ୍ଚିତ ଚେହେରା, କଂଗ୍ରେସର ଗୋଟେ ଚର୍ଚ୍ଚିତ ଚେହେରା, କିନ୍ତୁ ସିଏ ତାଙ୍କର ସୀମିତ ସେଇ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ, ସେଇ ସେଇ ଏରିଆରେ ସିଏ ସୀମିତ। କେବେ କୋରାପୁଟ ଜିଲ୍ଲାରେ ସିଏ ଯେତିକି ମୁଣ୍ଡ ବହୁତ କମ୍ ଖେଳାନ୍ତି। ବେଳେବେଳେ ତାଙ୍କର ତାଙ୍କ କଥା ଉଠେ, ବେଳେବେଳେ ସିଏ ତାଙ୍କକୁ ନେଇ କଣ୍ଟ୍ରୋଭର୍ସି ବି କିଛି ରୁହେ, ମତଭେଦ ରୁହେ କଂଗ୍ରେସର ନେତୃତ୍ୱ, କୋରାପୁଟ ଜିଲ୍ଲାର ନେତୃତ୍ୱ ଆଉ ରାମଚନ୍ଦ୍ର କଡ଼ାମଙ୍କ ଭିତରେ। ସେ ତାଙ୍କ ଭିତରେ ଗୋଟେ ମନୋମାଳିନ୍ୟ ରୁହେ, ପୁଣି ମିଶନ୍ତି ତାଙ୍କର। କିନ୍ତୁ ସିଏ ତାଙ୍କ କନସେନ୍ଟ୍ରେଟ୍, ତାଙ୍କର ପୁରା ତାଙ୍କର ସମୟ, ତାଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ପୁରା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଉପରେ ସେ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ ବି କର୍ମୀମାନଙ୍କର ଦ୍ୱିତୀୟ ଥର ଜିତିବା ପରେ, ତାରାପ୍ରସାଦ ବାହିନୀପତି ଦ୍ୱିତୀୟ ଥର ବିଧାୟକ ହେବା ପରେ ଜୟପୁରରେ ସେମାନଙ୍କ ଭିତରେ ମତଭେଦ ଆଉ ଅସନ୍ତୋଷ ପୁରା ଜୋର ମାତ୍ରାରେ ଚାଲିଛି। ଅବଶ୍ୟ ତାରାବାବୁ ଏସବୁକୁ ଏତେ ଖାତିର କରନ୍ତି ନାହିଁ। କାହିଁକି ସିଏ ଜାଣନ୍ତି, ସିଏ କଂଗ୍ରେସ ଦଳ ପ୍ରତି ଯେତିକି ନିର୍ଭରଶୀଳ ନୁହନ୍ତି, କଂଗ୍ରେସ ଦଳ ତାଙ୍କ ଉପରେ ସେତିକି ନିର୍ଭରଶୀଳ। କାହିଁକି ତାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ସଂଗଠନ ବି କିଏ କରୁନାହାନ୍ତି। ସଂଗଠନ, ସଂଗଠକ ଗୋଟେ ରହିବାକୁ ପଡ଼ିବ ନା, କିନ୍ତୁ ସଂଗଠନ କରିବା ପାଇଁ ସେମିତି କିଏ ସେ ଭିତରେ ବହୁ ଶୀଘ୍ର ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ସମବାୟ ନିର୍ବାଚନ ଏଗୁଡ଼ାକ ଆସିଯାଉଛି। କଂଗ୍ରେସ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କେଉଁଭଳି ଭାବରେ ଏହି ନିର୍ବାଚନ ଗୁଡ଼ିକ ଲଢ଼ୁଛନ୍ତି ଆଉ କେମିତି ତାଙ୍କ ନେତା, କାର୍ଯ୍ୟକର୍ତ୍ତା, କର୍ମୀଙ୍କୁ ଏକଜୁଟ କରାଇ ଏହି ନିର୍ବାଚନ ଗୁଡ଼ିକର ବୈତରଣୀ ପାର ହେବେ ଏବଂ ଆସନ୍ତା ନିର୍ବାଚନକୁ ସାମ୍ନା କରିବା ପାଇଁ କିଭଳି ଭାବରେ ସେ ନିଜକୁ ପ୍ରସ୍ତୁତ କରିବେ, ତାହା ହେଉଛି ଆଜି ଜାଗ୍ରତ ଜନତାର ପ୍ରଶ୍ନ। ନମସ୍କାର।